ଏଠି କାହାକୁ ଦୋଷ ଦେବା, ପ୍ରଶାସନିକ ଦୋଷ ଦେବା ନା ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ଦୋଷ ଦେବା? ବର୍ଷେ ହେଇନାହିଁ, ବୁଝିଗଲା, ବର୍ଷେ ହେଇନାହିଁ ଏଇସବୁ ଯୋଜନା ସରକାରଙ୍କର ଫସର ଫାଟିଛି। ମୁକ୍ତା ଯୋଜନାରେ ମୁକ୍ତ ଦୁର୍ନୀତି, ଯୋଜନା ନାଁରେ ଧର୍ମକୁ ଆଖିଠାର। ମୟୂରଭଞ୍ଜରେ ସାମ୍ନାକୁ ଆସିଲା ମୁକ୍ତା ଯୋଜନାରେ ମହାଦୁର୍ନୀତି। ପ୍ରକଳ୍ପ ନ ସରୁଣୁ ଧସି ଯାଉଛି ଓପନ୍ ଏୟାର ଜମିର କଭର ବ୍ଲକ। କାମ ନାଁରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକା ଅନ୍ତର୍ଗତ ପୁରୁଣାଘାଟି 8 ନମ୍ବର ୱାର୍ଡରୁ ଆସିଛି ଏପରି ଅଭିଯୋଗ। ଏଇ ଦେଖନ୍ତୁ, ପ୍ରକଳ୍ପ କାମ ଆରମ୍ଭ ହୋଇଛି ସତ, ସୂଚନା ଫଳକରେ କାର୍ଯ୍ୟର ବିବରଣୀ ମଧ୍ୟ ରହିଛି, କିନ୍ତୁ ସେହି ଓପନ୍ ଏୟାର ଜମି ଭିତରେ ଆଉ 3ଟି ସୂଚନା ଫଳକ ନିର୍ମାଣ ହୋଇଛି, କିନ୍ତୁ କିଛି ଲେଖାଯାଇନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଆଜ୍ଞା, 8 ନମ୍ବର ୱାର୍ଡରେ ଯେଉଁ କହିଲେ ଆପଣ ଠିକ୍ କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ଦେଖୁନାହାନ୍ତି, ହେଲେ ହେଇନାହିଁ। ହେଲା ବେଳକୁ ଯଦି ହେଇଥାନ୍ତା ହେଲେ 2 ବର୍ଷ ଆଗରୁ, 2 ବର୍ଷ ହେଇତେ ଖୋଜିଲାନି ହେଲେ ବି, କିନ୍ତୁ ଏବେ ପର୍ଯ୍ୟନ୍ତ ନ କ'ଣ କରୁଛନ୍ତି ଅଫିସ ବା କାମ କମ୍ପ୍ଲିଟ୍ ହେଇନାହିଁ। ହେଲେ ବି ଆମେ ଭାବୁଛୁ ଯେ ଅତି ଶୀଘ୍ର ଯଦି କାମ କମ୍ପ୍ଲିଟ୍ ହେବ, ଆମର ଛୁଆ ପିଲାମାନେ ଯେଉଁ ଆସୁଛନ୍, ଏଇ ଯେଉଁ ଦୋଳି ଗୋଟେ ଖେଳ ଗୋଟେ କରୁଛନ୍, ଏ ପାଖାପାଖିରେ ଦେଖିଲା ବେଳକୁ ଏ ଗାଜାଳ ବୁଦା ହେଇ ସରିଗଲାନି ଏ ଜାଗାଟା। ହଁ, ଦବି ଯାଉଛି, ଭସି ଯାଉଛି ଏଇ ପାଖାପାଖିରେ, ଆର ଫେର୍ ବି ଇଟା ଯେଉଁ ପଡ଼ି ରହିଛି ସେ ବି ଦବି କରି ଭିତରକୁ ପଡ଼ିଗଲାନି। ହେଲେ ବି ସେ କାମ ବି ଭଲସେ ହେଇନାହିଁ, ସେ କାମ ବି ହେବା ଦରକାର। ଏଇଟା ନିମ୍ନ ମାନର କାମ ହେଇଛି, ଏଗାର ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସର ଆସିକି ଟିକେ ଇନକ୍ୱାରି କରନ୍ତୁ କି ପ୍ରକାର କାମ ହେଇଛି। ଆଉ ଏ ଯେଉଁ ଫଣ୍ଡିଂ ଯେଉଁ କଥା ସବୁ ଫଣ୍ଡ ଯେଉଁ ଆସୁଛି ଆମର ଟ୍ୟାକ୍ସରୁ, ଏସବୁ ମିସ୍ୟୁଜ୍ ହେଉଛି। ମୁକ୍ତା ଯୋଜନାରେ ଏଇଟା ତିଆରି ହେଇଛି, କିନ୍ତୁ କାମ ନ ସରୁଣୁ ପୁଣି ଭାଙ୍ଗି ସରିଗଲା ଯେ ସେଠି ମାନେ ମନୁଷ୍ୟ ଯିବା ବି ବହୁତ ବିପଦ ହେଇଗଲାଣି। ଚାଟିଆ ଲାଗିଛି ସେ ଇଏ ସୂଚନା ଫଳକ, କିନ୍ତୁ ସେ ସୂଚନା ଫଳକ ସେଇ ରକମ ରହିଛି, କୌଣସିରେ କିଛି ଦେଖା ହେଇନି। ଏଇସବୁ ମୁକ୍ତା ଯୋଜନା ସବୁ ଯେମିତି ଯନ୍ତ୍ରୀ ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ ମଧୁଚନ୍ଦ୍ରିକା କରି ସବୁ ହରିଡୋଟ କରିକି ଖାଇଛନ୍ତି ଟଙ୍କା। କାମ ନ ହୋଇ ଏହି ଓପନ୍ ଜମି ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏଭଳିକି ଏଠାରେ ସ୍ଥାପନ ହୋଇଥିବା ଅର୍ଜୁନଙ୍କ ପ୍ରତିମୂର୍ତ୍ତି ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି। ପୂର୍ବ ବିଜେଡି ସରକାର ସମୟରେ ସହର ସୌନ୍ଦର୍ଯ୍ୟକରଣ କାମ ହୋଇଥିବା ବେଳେ ଏବେ ନିମ୍ନମାନର କାମ ପାଇଁ ସବୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ପୂର୍ବତନ ସରକାର ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିଲା, ତ ବହୁତ ନିମ୍ନମାନର କାମ ହୋଇଛି, ଆଉ ସବୁ ଇଟା ଗୁଡ଼ା ଯେଉଁ ଦେଖିଥିଲେ ଆପଣ ଧସି ଯାଇଛି। ଏଗୁଡ଼ା ଯଦି 8 ମାସରେ 6 ମାସ 7 ମାସରେ କାମ ହେଇଛି, ଏଇଭଳିଆ ହେଇଛି, ତ ଆପଣ ବର୍ଷେ 2 ବର୍ଷ ପରେ ଏଇଟା କିଛି ନଥିବ। ଗାଁ ଲୋକ ସମସ୍ତେ ଦେଖୁଛନ୍ତି, ସମସ୍ତ ମୁହଁରେ ସେଇ ଗୋଟେ କଥା ଯେ ଏଇଟା ତ ଆପଣଙ୍କର ବିଲ୍ ପାସ୍ ହେଇନି, ଏପର୍ଯ୍ୟନ୍ତ ସରିନି, ଏଇ ଅବସ୍ଥା ଆସିଗଲାନି। ଏଇଟା ସବୁ ମୋତେ ଲାଗୁଛି ସେ ବଡ଼ ବଡ଼ ଅଫିସରମାନଙ୍କର ହାତ ଅଛି, ଏଠି ସବୁ ହରିଲୁଟ୍ ହେଇଛି। ହୁଏତ ବିଲ୍ ପାସ୍ ହେଇଛି କି ନ ହେଇଛି ସେ କଥା ବି ଆମେ ଜାଣିନାହିଁ, କିନ୍ତୁ ତାର ଅଧିକାଂଶ ଜିନିଷ ନଷ୍ଟ ହେଇଗଲାଣି, ଧସିଗଲାଣି, ଲୋକ ଯିବା ପାଇଁ ନାରାଜ, ସେଠି ଆଣ୍ଠୁଏ ଆଣ୍ଠୁଏ କାଦ। ଦୁର୍ବଳତା କହିଲେ ପଇସାଟା, ମାଲ ପାଇଲା ପରେ ସେମାନେ ସବୁକିଛି ତାଙ୍କର ଓକେ, ବୁଝିଗଲା। ତେଣୁ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଜୋର ଭାବରେ ହେବା ଦରକାର। ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ଯେଉଁ ଗ୍ରୁପ୍ ବାଲା କରୁଛନ୍ତି, ଯିଏ ବି କରୁ କାମ, ସେମାନେ ପୁରା ଦାଦାଗିରିରେ କାମ କରୁଛନ୍ତି। ଏହି ଅଭିଯୋଗ ନେଇ ଆମେ ପୌରପାଳିକା କାର୍ଯ୍ୟାଳୟ ଯାଇଥିଲୁ, କିନ୍ତୁ ସେଠାରୁ କାହାର ପ୍ରତିକ୍ରିୟା ମିଳିପାରିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।